ବିଭିନ୍ନ ଘରୋଇ ବ୍ୟାଙ୍କ ତଥା କେତେକ ଅର୍ଥ ଲଗାଣ ସଂସ୍ଥାଙ୍କର ସ୍ୱୟଂସେବକ ଗୋଷ୍ଠୀ ଉପରେ ଜୁଲମ। କରୋନା ଆସିବା ପୂର୍ବରୁ ବିଭିନ୍ନ ଘରୋଇ ବ୍ୟାଙ୍କ ତଥା କେତେକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଲୋନ୍ ଆଣି ଲୋନ୍କୁ ବର୍ତ୍ତମାନ ସମୟରେ ଶୁଝି ପାରୁନାହାନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଏତିକି ବେଳେ ଋଣ ଆଦାୟ ପାଇଁ ଅର୍ଥ ଲଗାଣ ସଂସ୍ଥାମାନେ ଗାଁକୁ ଯାଇ ସେମାନଙ୍କ ଉପରେ ଜୁଲମ ମଧ୍ୟ କରୁଛନ୍ତି। ଏପରି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଧୂସୁରୀ ପନ୍ଦରବାଟିଆ ଗ୍ରାମର ଶହ ଶହ ମହିଳା। ଏଥିପାଇଁ ସେମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଛନ୍ତି। ସେମାନେ କହିଛନ୍ତି ଯେ କେତେକ ଘରୋଇ ବ୍ୟାଙ୍କ ଓ ଅର୍ଥ ଲଗାଣ ସଂସ୍ଥାଙ୍କଠାରୁ ଋଣ ଆଣିଥିଲେ। ତେବେ ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ କିଛି କାମଧନ୍ଦା ନଥିବାରୁ ସେମାନଙ୍କ ରୋଜଗାର ମଧ୍ୟ ନାହିଁ। ମା, ଆପଣଙ୍କ ନାଁଟା? ହନିଫା ଦିଦି। କ'ଣ ହେଇଛି ସମସ୍ୟା ମା, ଆଜି ଏକଜୁଟ ହେଇଛନ୍ତି? ଆମେ ଏସ୍ଏଚଜି ଗ୍ରୁପ୍, ବନ୍ଧନ ଗ୍ରୁପ୍, ସବୁ ଗ୍ରୁପ୍ରେ ଆମେ ରହିକି ପଇସା ଆଗରେ ନେବା ଦେବା କରିଥିଲୁ, ଠିକ୍ ଚାଲୁଥିଲା। କିନ୍ତୁ ଏବେ ଲକଡାଉନ୍ ସଟଡାଉନ୍ ପାଇଁ ଆମେ ଦେଇପାରୁନୁ। ସେ ଗ୍ରୁପ୍ ବାଲା ଆସିକି ଆମକୁ ବାଧ୍ୟ କରୁଛନ୍ତି, ଆମେ ଦେଇପାରୁନୁ। ସେଇ ସବୁ ଦେବା ପାଇଁ ଆମେ କହିଲୁ, ଆମେ ସମସ୍ତେ ଗୋଟେ ରାଲି କରି ଏକଜୁଟ ହେଇକି ଆମେ ମିଡ଼ିଆ ଡକେଇକି ଆମେ ଯାହା କହିବା କହିବୁ। କହିଲେ ଆମର ସରକାର ଯଦି ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମକୁ ସାହାଯ୍ୟ କରୁ, କ୍ଷମତା ଆମ ପାଇଁ କଲେ କିଛି ସାହାଯ୍ୟ ଆମକୁ, ବନ୍ଧନ, ଏସ୍କେ ସବୁ ଯାହା ଗ୍ରୁପ୍ ଅଛି, ଆମ ପାଇଁ କିଛି ଛାଡ଼ ହେବ, ଆମକୁ ସରକାର ଛାଡ଼ ଦିଅନ୍ତୁ। ତେଣୁ ଋଣ ଟଙ୍କା ପରିଶୋଧ କରିପାରୁନାହାନ୍ତି। ସେପଟେ ସେମାନଙ୍କ ସ୍ୱାମୀ ଓ ପିଲାମାନେ ମଧ୍ୟ ବାହାର ରାଜ୍ୟରୁ ଫେରି ଏବେ ଘରେ ଅଛନ୍ତି। ସମସ୍ତେ ଘରେ ବସିଥିବାରୁ ବର୍ତ୍ତମାନ ଦିନରେ ଦୈନନ୍ଦିନ ଚଳିବା ମଧ୍ୟ କଷ୍ଟ ହେଉଛି। ଏପରି ସ୍ଥଳେ ଋଣ ଟଙ୍କା ଆଦାୟ ପାଇଁ ସେମାନେ ଆସି ଜୁଲମ କରିବା ସହ ମାନସିକ ଚାପ ମଧ୍ୟ ପ୍ରୟୋଗ କରୁଛନ୍ତି ଓ ଧମକ ମଧ୍ୟ ଦେଉଛନ୍ତି। ତେଣୁ ସରକାର ସେମାନଙ୍କ ଦୁଃଖ ଶୁଣନ୍ତୁ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଙ୍କୁ ନିବେଦନ କରିଛନ୍ତି।